ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ମା ବୁଢ଼ୀ ଠାକୁରାଣୀ ଘଟଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଯାତ୍ରା ପ୍ରାୟ 3ରୁ 4 ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଭିଡ଼ ଥିଲା। ଘଟଯାତ୍ରାରେ ବାଜା ବାଜଣ, ପାରମ୍ପରିକ ନୃତ୍ୟ ସହ ଆତସବାଜି କରି ବାହାରିଥିବା ପଟୁଆର ମା ବୁଢ଼ୀ ଠାକୁରାଣୀ ଗ୍ରାମ ପରିକ୍ରମାରେ ବାହାରିଥିବା ବେଳେ ରାସ୍ତା ଦୁଇକଡ଼ରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦୀର୍ଘ 9 ଦିନ ଧରି ଚାଲିଥିବା ଘଟଯାତ୍ରା ମାଝିକୁଡ଼ା ଗ୍ରାମରେ ପୂଜା ପାଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ଭଉଣୀଙ୍କ ମନ୍ଦିର ପହଞ୍ଚି ପୂଜା ପାଇଥିଲେ। ନବମୀ ଦିନ ଆଖପାଖ ଅଞ୍ଚଳରୁ ପରିକ୍ରମା ପରେ ଯାତ୍ରା ଉଦଯାପିତ ହୋଇଯାଇଛି। ଶେଷ ଦିନରେ ମା ବୁଢ଼ୀ ଠାକୁରାଣୀ ମାଝିକୁଡ଼ାସ୍ଥିତ ନିଜ ଭଉଣୀ ପୀଠରେ ପୁଣିଥରେ ପୂଜା ଅର୍ଚ୍ଚନା କରାଯିବାକୁ ଥିବା ସେଠାରେ ବିଭିନ୍ନ ଦୋକାନ ବଜାର ପସରା ବସିବ ସହ ରାତ୍ର ଲୋକମାନଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନୃତ୍ୟ ଆୟୋଜନ କରାଯାଇଛି। ଯାତ୍ରାର ପରିଚାଳନାରେ ଯୋଜନା ବୋର୍ଡ ଅଧ୍ୟକ୍ଷା ମୋହନ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷା ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ମୋତିରାମ ନାୟକ, ପୂର୍ବତନ ସରପଞ୍ଚ ବି ଜଗମୋହନ ରାଓ, ଜି ଅନନ୍ତମୂର୍ତ୍ତି, ତ୍ରିନାଥ ପ୍ରଧାନ, ସରପଞ୍ଚ ଚନ୍ଦ୍ରଶେଖର ମାଝୀଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମଳୟ କୁମାରଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍, ଓଡ଼ିଶା।